ଏଣିକି 18 ନୁହେଁ 17 ବର୍ଷରୁ ବି ଭୋଟର ତାଲିକାରେ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ ଭୋଟରମାନେ। ଭୋଟର ପରିଚୟ ପତ୍ର ସହ ଆଧାର କାର୍ଡ ସଂଯୋଗକୁ ବାଧ୍ୟତାମୂଳକ କରାଯାଇଛି। ବର୍ଷକୁ ଥରେ ବଦଳରେ ଚାରିଥର ଭୋଟ ତାଲିକାରେ ନାମ ପଞ୍ଜୀକରଣ ପାଇଁ ସୁଯୋଗ ମିଳିବ। 1 ଜାନୁଆରୀ, 1 ଏପ୍ରିଲ, 1 ଜୁଲାଇ ଏବଂ 1 ଅକ୍ଟୋବର ସୁଦ୍ଧା 18 ବର୍ଷ ପୂରିଥିଲେ ଭୋଟର ତାଲିକାରେ ନାଁ ସାମିଲ ପାଇଁ ଆବେଦନ କରିପାରିବେ। ନିର୍ବାଚନ କମିଶନଙ୍କ ଦ୍ୱାରା ପରିବର୍ତ୍ତିତ ଗାଇଡ୍ଲାଇନ୍ ଆଧାରରେ ଭୋଟର ତାଲିକା ପ୍ରସ୍ତୁତି ପ୍ରକ୍ରିୟାକୁ ସହଜ ଏବଂ ସରଳ କରିବା ପାଇଁ ଡିଜିଟାଲ ବା ଅନ୍ଲାଇନ୍ ଉପରେ ଅଧିକ ଫୋକସ୍ ଦିଆଯାଉଛି। ଜଣେ ବ୍ୟକ୍ତି ଘରେ ବସି ୱେବ୍ ପୋର୍ଟାଲ ବା ମୋବାଇଲ୍ ଆପ୍ ଜରିଆରେ ନିଜ ଭୋଟର ପରିଚୟ ପତ୍ର ତ୍ରୁଟି ସଂଶୋଧନ କରିପାରିବେ। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ 2 ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଛି। ଆଗରୁ ଗୋଟେ କ୍ୱାଲିଫାଇଙ୍ଗ ଡେଟ୍ ରହୁଥିଲା ଭୋଟର ତାଲିକାରେ ନାଁ ଇନକ୍ଲୁଡ଼ କରିବା ପାଇଁ, ଯେମିତି ଯେମାନେ 1 ଜାନୁଆରୀ ଅଫ୍ ଦ ଇୟର 18 ବର୍ଷ ହେଲେ ସେମାନେ ହିଁ ତାଙ୍କର ନାଁଟା ଇନକ୍ଲୁଡ଼ କରିପାରୁଥିଲେ। ତାପରେ ଯା 2 ଜାନୁଆରୀ କି 3 ଜାନୁଆରୀ କି ବର୍ଷେ ଭିତରେ ଯଦି 18 ଇୟର୍ସ ହେଲା ତାଙ୍କୁ ନେକ୍ସଟ ଇୟର 1 ଜାନୁଆରୀରେ ସୁଯୋଗ ମିଳୁଥିଲା। ତାଙ୍କୁ ଏବେ ସୁଧାର କରାଯାଇଛି। ଏବେ 4ଟା କ୍ୱାଲିଫାଇଙ୍ଗ ଡେଟ୍ ହେବ, ଯେମିତି 1 ଜାନୁଆରୀ, 1 ଅପ୍ରିଲ, ତାପରେ 1 ଜୁଲାଇ ଆଉ 1 ଅକ୍ଟୋବର। ଏ 4ଟା ଡେଟ୍ରେ ଯେମାନେ 18 ଇୟର୍ସ ହେଉଛନ୍ତି ସେ ତା ସବସିକ୍ୱେଣ୍ଟଲି ତାଙ୍କର ନାଁ ଇନକ୍ଲୁଡ଼ କରିପାରିବେ। ତାପରେ ଗୋଟେ ଯେ ଫର୍ମ 6, 7, 8 ଆଗରୁ ଥିଲା, ଫର୍ମ 6 ନାଁ ଇନକ୍ଲୁଡ଼ କରିବା ପାଇଁ, ଫର୍ମ 7 ନାଁ ଡିଲିଟ୍ କରିବା ପାଇଁ, ଫର୍ମ 8 ଥିଲା କରେକ୍ସନ୍ କରିବା ପାଇଁ। ତା ବାହାରେ ଫଟୋ ଇନକ୍ଲୁଡ଼ କରିବା ପାଇଁ କିମ୍ବା ଡୁପ୍ଲିକେଟ୍ ଇପିକ୍ ନେବା ପାଇଁ କିମ୍ବା ଯଦି କିଏ ସିଫ୍ଟ କଲା ତ ଅଲଗା ଅଲଗା ଫର୍ମ ଥିଲା। ଏବେ ଫର୍ମ 8ରେ ପରିବର୍ତ୍ତନ କରାହେଇଛି ଇଲେକ୍ଟ୍ରାଲ ରୋଲକୁ ତ୍ରୁଟି ଶୂନ୍ୟ କରିବା ପାଇଁ। ଆମର ଯେତିକି ନୂଆ ଭୋଟର୍ସ ରେଜିଷ୍ଟ୍ରେସନ କରିବା ପାଇଁ ଯାଉଛନ୍ତି ତାଙ୍କ ପାଇଁ ଆମର ଭୋଟର ହେଲ୍ପଲାଇନ୍ ଆପ୍ ଅଛି। ସମସ୍ତ ତାଙ୍କର ନିଜ ନିଜ ଘରେ ବସିକି ମଧ୍ୟ ଏପିକ୍ କାର୍ଡ଼ ପାଇଁ ସେ ଆପ୍ଲାଏ କରିପାରିବେ। ତା ଛଡ଼ା ଆମର BLOs ଯେତିକି ଜଣେ ଅଛନ୍ତି ତାଙ୍କ ପାଖରେ ଗରୁଡ଼ା ଆପ୍ ଅଛି, ଗରୁଡ଼ା ଆପ୍ ଦ୍ୱାରା ମଧ୍ୟ ସେ ନୂଆ ଭୋଟର ହିସାବରେ ପଞ୍ଜୀକରଣ କରିପାରିବେ। ଏବଂ ଆମର ଅନଲାଇନ୍ ପୋର୍ଟାଲ ମଧ୍ୟ ଅଛି ଯେଉଁଠି ସେ ପଞ୍ଜୀକରଣ କରିପାରିବେ।